ପାଇଁ ଆଜି ପାରାଦୀପ ବନ୍ଦର ତିଆରି ହେଇଛି। ଆଜି ପାରାଦୀପ ୱାର୍ଲଡରେ ନାଁ କଲାଣି, ବହୁ ସୁନାମ ଅର୍ଜନ କଲାଣି। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଷ୍ଟାଚୁ, ବରପୁତ୍ର ବିଜୁ ପଟ୍ଟନାୟକ ଷ୍ଟାଚୁ ଯେଉଁ ଭାଙ୍ଗି ଦିଆଯାଇଛି, ସେ ବିଜେପିର ହୁଅନ୍ତୁ କି ବିଜେଡ଼ିର ହୁଅନ୍ତୁ କି କଂଗ୍ରେସର ହୁଅନ୍ତୁ, କିଏ ହୁଅନ୍ତୁ, ଇନକ୍ୱାରି କରି ତାଙ୍କୁ ଆରେଷ୍ଟ କରାଯାଉ ଏବଂ ଯେତେ ଶୀଘ୍ର ବିଜୁ ପଟ୍ଟନାୟକ ଷ୍ଟାଚୁ, ପଣ୍ଡିତ ଜବାହରଲାଲ ଷ୍ଟାଚୁ ସେଇ ଜାଗାରେ ଉନ୍ମୋଚନ କରାଯାଉ। ଆମେ ସମସ୍ତେ ଯାଇ ସେଠି ଦର୍ଶନ କରିବୁ। ତୁରନ୍ତ ସଂସ୍କୃତି ବିଭାଗ କେଉଁଠି ଅଛି? କୁଆଡ଼େ ଗଲା? ଜଣେ ମହାପୁରୁଷଙ୍କର, ଦୁଇ ଜଣଙ୍କର ଷ୍ଟାଚୁ ଭାଙ୍ଗି ଦିଆଯାଇଛି, ଏପର୍ଯ୍ୟନ୍ତ କେଉଁଠି ଅଛି ସଂସ୍କୃତି ବିଭାଗ? ତୁରନ୍ତ ଅନୁସନ୍ଧାନ କରି ଯେଉଁମାନେ ଭାଙ୍ଗିଛନ୍ତି, କଡ଼ା ଆଇନ ବଳରେ ତାଙ୍କୁ ଆରେଷ୍ଟ କରାଯାଉ ଏବଂ ପଣ୍ଡିତ ଜବାହରଲାଲ ନେହେରୁ, ବିଜୁ ପଟ୍ଟନାୟକ ଷ୍ଟାଚୁ ଉନ୍ମୋଚନ କରାଯାଉ। ସୁରେ, ଏ ଯୋଉ ଆପଣମାନେ ବିଧାନସଭାରେ ଉଠାଉଥିଲେ, ଆପଣ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ସେ ପ୍ରସଙ୍ଗ ଉଠାଇଛନ୍ତି ଯେ ନବ ଦାସଙ୍କ ହତ୍ୟା ପଛରେ ସୁଶାନ୍ତ ସିଂଙ୍କ ହାତ ଥିବା କଥା ଅଭିଯୋଗ ହୋଇଥିଲା। ବର୍ତ୍ତମାନ ବିଜେପି ଯେତେବେଳେ ତାର ତାଲିକା ବାଣ୍ଟିଛି, ନେତାଙ୍କୁ ଦାୟିତ୍ୱ ବାଣ୍ଟିଛି, ସୁଶାନ୍ତ ସିଂ ଗୋଟେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ହେଇକି ବି ତାଙ୍କୁ ସେଥିରୁ ବାଦ ଦିଆଯାଇଛି। ଆଏ, ନବୀନ ପଟ୍ଟନାୟକ କାହାର ନୁହଁ, ତା ନିଜର ବି ସେ ନୁହଁ। ନବୀନ ପଟ୍ଟନାୟକକୁ ଆଣିଥିଲେ କିଏ? ଚାନ୍ଦା ଆଦାୟ କରିକି, ଚାନ୍ଦା ଦେଇକିରି ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ନଳିନ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକ। ସେ ଯେଉଁଦିନ ଶପଥ ନେଲେ, ତା ପରଦିନ ଆଗ ଦିଲ୍ଲୀପ କାଢ଼ିଲେ, ତା 3 ଦିନ ପରେ ବିଜୟ ମହାପାତ୍ରକୁ କାଢ଼ିଲେ, ତାପରେ ନଳିନୀ କାଢ଼ିଲେ, ତାପରେ ରାମକୃଷ୍ଣ ପଟ୍ଟନାୟକ କାଢ଼ିଲେ। ସେ ଆଙ୍କୁ ରଖିବ? ଆଙ୍କ ନାଁ ଅଛି। ଏ ସରକାର ଷଡ଼ଯନ୍ତ୍ର କରି ନବ ଦାସକୁ ହତ୍ୟା କରିଛନ୍ତି, ସେଥିରେ ସେ ଇନଭଲ୍ଭ ଅଛନ୍ତି। ବାରମ୍ବାର ମିଡ଼ିଆରେ ଚର୍ଚ୍ଚା ହେଇଛି। ତେଣୁ ନବୀନ ପଟ୍ଟନାୟକ ଦେଖିଲା ଯେ ଏଥିରେ ଯଦି ମୁଁ ରଖିବି ଆକୁ, ତାହେଲେ ମହା ବିପଦ ହେବ। ବିଲକୁଲ ତାକୁ ଗେଟା, ସୁଶାନ୍ତ ସିଂ ଗେଟ୍ ଆଉଟ୍ କରିଦିଅ। ତାଙ୍କୁ କାଢ଼ି ଦିଆଯାଇଛି। ତାଙ୍କ ପ୍ରତି ଅପମାନ ନୁହଁ? ତାଙ୍କ ପ୍ରତି ନିନ୍ଦା ନୁହଁ? ତାଙ୍କରି ବଳରେ ନବୀନ ପଟ୍ଟନାୟକ ତମେ ବଳିଆନ, ତାକୁ କାଢ଼ିଦେଲ, ଅନ୍ୟାୟ କଲ। ପଶ୍ଚିମାଞ୍ଚଳ ଗୋଟେ ବଡ଼ ନେତା ସେ। ଫେୟାର ଇନଭେଷ୍ଟିଗେସନ ହେବା ଦରକାର ନା ନାହିଁ? ନିହାତି। ଏ କ'ଣ କରିବେ? ଏ କ୍ରାଇମ୍ କି ଦେବେ ଯେଉଁଟାର ମୂଲ୍ୟ ନାହିଁ, ପାଣିର ଗାର। 113ଟା କେସ୍ କ୍ରାଇମ୍ ଇନକ୍ୱାରି ଦିଆହେଇଛି, ଗୋଟାଏ ଏପର୍ଯ୍ୟନ୍ତ ପନିସମେଣ୍ଟ କେହି ପାଇନାହାନ୍ତି। ତେଣୁ ଲୋକଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ କ୍ରାଇମ୍ ଇନକ୍ୱାରି। ଆ ଯେଉଁ ଗୁଳିରେ ମଲା